ଜୟ ଜଗନ୍ନାଥ ସାଙ୍ଗମାନେ ମୋ ମିନି ବ୍ଲଗରେ ଆପଣଙ୍କୁ ସ୍ୱାଗତ। ଗ୍ରହଣ ପାଇଁ ମୁଁ ଏବେ ଷ୍ଟାର୍ଟ କରିବା ଦୋକାନ ବଜାର ବନ୍ଦ। ଆଉ ବର୍ତ୍ତମାନ ଆଜି ତ ଗ୍ରହଣ ଗ୍ରହଣର ତ ଆଜି ହାଣ୍ଡି ଚାଡ଼ ମାନେ ଆଉ ଭାତ ଫାତ କିଛି ଖାଇବ। ଜଳଖିଆ ଖାଇକି ରହିବାକୁ ପଡ଼ିବ। ଆଉ କ'ଣ କେମିତି କରିବା କ'ଣ ନାହିଁ ଦେଖିବା। ଯାଇଥିଲି ସକାଳୁ କରିବା ପାଇଁ କିଛି ମିଳିଲା ନାହିଁ, ପଳେଇ ଆଇଲି। ଆଉ ଏଥର ଚାଲିବା ଅଫିସ୍କି ଯିବା। ଆସନ୍ତାକାଲି ତ ଆପଣଙ୍କର ଅଫିସ୍ରେ ଯାଇ ଦେଖିବା କ'ଣ ହେଉଛି କ'ଣ ନାହିଁ ହୋଲିରେ କରିବା। ଆଉ ସାଙ୍ଗମାନେ ସମସ୍ତେ ଯାଇକି ଜଳିଖିଆ ଖାଇକି ରହିବାକୁ ପଡ଼ିବ। ହୋଲିରେ ରଙ୍ଗ ଖେଳିବେ, ରଙ୍ଗ ସାବଧାନ ହେଇକି ଖେଳିବେ, ଆଖିରେ ପ୍ରତି ନ ପଶିବେ। କାଲି କିନ୍ତୁ ହୋଲିରେ କିନ୍ତୁ ଭଲ ବାର ପଡ଼ିଛି। ଚାଲୁ ଗାଡ଼ି ଆଉ ମଟନ ବାର ବୁଲିକି ଆସିବା ଆଉ। ଜୟ ଜଗନ୍ନାଥ। ମଟନ ବାର ପଡ଼ିଛି। ଆପଣମାନେ ବି ମଟନ ଖା ହେଇକି ପୁରା କାଲି ହୋଲି ଭଲରେ ବନେଇବେ। ଆଉ ମଟନକି ଚୁଷି ଖାଇବେ ପୁରା। ଲୋକମାନେ ମନ ଦୁଃଖ ଥିଲା ବାର ପଡ଼ିବନି ଦେଖିଲା ବେଳକୁ ବାର ଭଲ ବାର ପୁରା ଧୋଇ ଦେବାର ଅଛି। ଜୟ ଜଗନ୍ନାଥ। ରହିଲେ ଆଉ ଲାଇକ୍ ସବସ୍କ୍ରାଇବ୍ ଟିକେ କରିଦେବେ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ସାଙ୍ଗମାନେ ମୋ ମିନି ବ୍ଲଗରେ ଆପଣଙ୍କୁ ସ୍ୱାଗତ। ଏବେ ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ବର୍ତ୍ତମାନ ଆଜି ତ ଗ୍ରହଣର ତ ଆଜି ହାଣ୍ଡି ଚାଡ଼ ମାନେ ଆଉ ଭାତ ଫାତ କିଛି ଖାଇହେବ। ଆଉ କ'ଣ କେମିତି କରିବା କ'ଣ ନାହିଁ ଦେଖିବା। ଯାଇଥିଲି ସକାଳୁ କରିବା ପାଇଁ କିଛି ମିଳିଲା ନାହିଁ, ପଳେଇ ଆଇଲି। ଆଉ ଏଥର ଚାଲିବା ଅଫିସ୍କି ଯିବା। ଅଫିସ୍ରେ ଯାଇ ଦେଖିବା କ'ଣ ହେଉଛି କ'ଣ ନାହିଁ ଦେଖିବା କାମ କରିବା। ଆଉ ଜଳିଖିଆ ଖାଇକି ରହିବାକୁ ପଡ଼ିବ ଆଜି। ଆଉ କାଲି କିନ୍ତୁ ହୋଲିରେ କିନ୍ତୁ ଭଲ ବାର ପଡ଼ିଛି, ବୁଧବାର ମଟନ ବାର। ମଟନ ବାର ପଡ଼ିଛି। ଆପଣମାନେ ବି ମଟନ ଖା ହେଇକି ପୁରା କାଲି ହୋଲି ଭଲରେ ବନେଇବେ। ଆଉ ମଟନକି ଚୁଷି ଖାଇବେ ପୁରା। ଲୋକମାନେ ମନ ଦୁଃଖ ଥିଲା ବାର ପଡ଼ିବନି ଦେଖିଲା ବେଳକୁ ବାର ଭଲ ବାର ପୁରା ଧୋଇ ଦେବାର ଅଛି। ଜୟ ଜଗନ୍ନାଥ। ରହିଲେ ଆଉ ଲାଇକ୍ ସବସ୍କ୍ରାଇବ୍ ଟିକେ କରିଦେବେ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ସାଙ୍ଗମାନେ ମୋ ମିନି ବ୍ଲଗରେ ଆପଣଙ୍କୁ ସ୍ୱାଗତ। ଏବେ ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ବର୍ତ୍ତମାନ ଆଜି ତ ଗ୍ରହଣର ତ ଆଜି ହାଣ୍ଡି ଚାଡ଼ ମାନେ ଆଉ ଭାତ ଫାତ କିଛି ଖାଇହେବ। ଆଉ କ'ଣ କେମିତି କରିବା କ'ଣ ନାହିଁ ଦେଖିବା। ଯାଇଥିଲି ସକାଳୁ କରିବା ପାଇଁ କିଛି ମିଳିଲା ନାହିଁ, ପଳେଇ ଆଇଲି। ଆଉ ଏଥର ଚାଲିବା ଅଫିସ୍କି ଯିବା। ଅଫିସ୍ରେ ଯାଇ ଦେଖିବା କ'ଣ ହେଉଛି କ'ଣ ନାହିଁ ଦେଖିବା କାମ କରିବା। ଆଉ ଜଳିଖିଆ ଖାଇକି ରହିବାକୁ ପଡ଼ିବ ଆଜି। ଆଉ କାଲି କିନ୍ତୁ ହୋଲିରେ କିନ୍ତୁ ଭଲ ବାର ପଡ଼ିଛି, ବୁଧବାର ମଟନ ବାର। ମଟନ ବାର ପଡ଼ିଛି। ଆପଣମାନେ ବି